ମୂଷାଙ୍କ ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ପରାଜିତ ହେଲା। ପ୍ରଣବ ବାବୁଙ୍କୁ ୟୁଜ୍ କଲେ ଭିକେ ପାଣ୍ଡିଆନ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁ ତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, 2 ଦିନ ଭିତରେ ଦୁଇଟି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ କେବଳ ରାଜନୀତି ଶିବିର ନୁହେଁ, ବୁଦ୍ଧିଜୀବୀ ଶିବିରରେ ମଧ୍ୟ ବା ବୌଦ୍ଧିକ ସ୍ତରରେ ମଧ୍ୟ ଗୋଟିଏ ଚର୍ଚ୍ଚା ହେଉଛି। ପ୍ରଥମ ଦୃଶ୍ୟଟି ହେଉଛି ରଥଯାତ୍ରା ସମୟର। ରଥଯାତ୍ରା ସମୟରେ ମଞ୍ଚ ଉପରେ ମହାମହିମ ରାଷ୍ଟ୍ରପତିଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ବସିଥିଲେ। ମଞ୍ଚ ତଳେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ହଠାତ୍ ପହଞ୍ଚିଥିଲେ ଏବଂ ମଞ୍ଚ ଉପରକୁ ହାତ ବଢ଼ାଇ ସମ୍ମାନ ଜଣାଇଥିଲେ। ନବୀନଙ୍କର ଏଇ ଆକ୍ସନ୍, ମାନେ ଏଇ ଯେଉଁ ଭକ୍ତିଭାବ, ତାକୁ ଦେଖି ସମସ୍ତେ ଚକିତ ହେଇଥିଲେ, ଅର୍ଥାତ୍ ମହାମହିମ ରାଷ୍ଟ୍ରପତିଙ୍କଠୁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଯାଏ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚ ତଳକୁ ଓହ୍ଲାଇ ଆସିଥିଲେ ଏବଂ ନବୀନଙ୍କୁ ପ୍ରଣାମ କରିବା ସହ, ସମ୍ମାନ ଜଣାଇବା ସହ ତାଙ୍କୁ ମଞ୍ଚ ଉପରକୁ ଡାକି ନେଇଥିଲେ। କ'ଣ ଗୋଟେ ବିରାଟ ଘଟଣା ଘଟିଲା, ଯାହାକୁ ନେଇ ଓଡ଼ିଶା ଗଣମାଧ୍ୟମର ବଡ଼ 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 ପଣ୍ଡିତମାନେ, ବିଶ୍ଳେଷକମାନେ, ସମୀକ୍ଷକମାନେ ଖୁବ୍ ଜୋର ଏହା ଉପରେ ଚର୍ଚ୍ଚା କଲେ। ଚର୍ଚ୍ଚାଟି ହେଉଛି ଏଇଆ ଯେ ଧର୍ମେନ୍ଦ୍ର ବାବୁ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର ଝଲକ ଦେଖାଇଲେ। ନିଶ୍ଚିତ ଭାବରେ ଆମେ ସେ କଥାରେ ଦ୍ୱିରୁକ୍ତି ନାହିଁ ବା ଭିନ୍ନ ମତ ଆମର ନାହିଁ। ମତଟି ହେଉଛି, ଧର୍ମେନ୍ଦ୍ର ବାବୁ ଯେଉଁ ପଦକ୍ଷେପଟି ନେଲେ, ଯେଉଁ କାର୍ଯ୍ୟଧାରାଟିକି ଆପଣେଇଲେ, ତାହା ହେଉଛି ଗୋଟିଏ ଓଡ଼ିଆ ଜାତିର ସମ୍ମାନର ପ୍ରସଙ୍ଗ। କିନ୍ତୁ କ'ଣ ଓଡ଼ିଶାର ଆଉ କିଛି ପ୍ରସଙ୍ଗ ନାହିଁ? ନବୀନ ଆଉ ମୋହନକୁ ନେଇ ସମ୍ମାନ ପ୍ରସଙ୍ଗକୁ ନେଇ ଗୋଟିଏ ଚର୍ଚ୍ଚା ହେଲା। ଇଏ ହେଉଛି ଓଡ଼ିଶାର ଗୋଟିଏ ବଡ଼ ଘଟଣା ପ୍ରବାହ। ଇଏ ପ୍ରଥମ କଥା ଯେ ଓଡ଼ିଶାରେ ଅନେକ ସମସ୍ୟା ଅଛି, ପ୍ରସଙ୍ଗ ଅଛି, ଯାହାକୁ ସରକାରଙ୍କ ପାଇଁ ଗୋଟିଏ ବଡ଼ ଆହ୍ୱାନ ବୋଲି କୁହାଯାଇପାରେ। କିନ୍ତୁ ତାକୁ ପ୍ରସଙ୍ଗ ନ କରି କିଏ କାହାକୁ ସମ୍ମାନ ଜଣାଇଲେ, କାହିଁକି ସମ୍ମାନ ଜଣାଇଲେ, କେଉଁ ପରିସ୍ଥିତିରେ ସମ୍ମାନ ଜଣାଇଲେ, ସମ୍ମାନ ଜଣାଇବା ଦ୍ୱାରା କ'ଣ ଅଛି ତା ଦେହରେ ରହସ୍ୟ, ଏହାକୁ ନେଇ ଚର୍ଚ୍ଚା ହେଉଛି। ଏହାର ଆବଶ୍ୟକତା ଉପରେ ବା ଏହାର ଗୁରୁତ୍ୱ ଉପରେ ଆମେ ଆଦୌ ସହମତ ନୁହଁ। ଦ୍ୱିତୀୟ କଥା, ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ସବୁଠୁ ରାଜନୀତି ସହ ରୁଚି ରଖୁଥିବା ବ୍ୟକ୍ତିମାନଙ୍କ ପାଇଁ ବଡ଼ ପ୍ରସଙ୍ଗ ହେଇଛି। ପ୍ରସଙ୍ଗଟି ହେଉଛି, ହଠାତ୍ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ଯେଉଁ ଟିମ୍ ଥିଲା, ରାଜ୍ୟ ସାଙ୍ଗଠନିକ କର୍ମକର୍ତ୍ତାମାନେ ଥିଲେ, ସବୁକୁ ଡିଜଲ୍ଭ କରିଦେଇଛନ୍ତି। ଅର୍ଥାତ୍ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଏକ ପ୍ରକାର ବିଦା କରିଛନ୍ତି। ଏହି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଅଘୋଷିତ ଭାବେ ଥିଲେ ଭି କେ ପାଣ୍ଡିଆନ। ସେ ତ ପୂର୍ବରୁ ସନ୍ନ୍ୟାସ ନେଇଥିବା କଥା କହିଛନ୍ତି। କିନ୍ତୁ ଯିଏ ସମ୍ମୁଖରେ ଥିଲେ, ମିଡ଼ିଆ ଜଗତର ମିଡ଼ିଆକୁ ନିୟନ୍ତ୍ରଣ କରୁଥିଲେ, ବିଶିଷ୍ଟ ଭାବରେ ପରିଚିତ ମାନସ ମଙ୍ଗରାଜ, ତାଙ୍କ ନାମ ନୂଆ ଟିମ୍ରେ ନାହିଁ। ଆଉ ଦ୍ୱିତୀୟ ଚର୍ଚ୍ଚା ପ୍ରସଙ୍ଗ ହେଉଛି, ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ନାଁ ମଧ୍ୟ ଏହି ତାଲିକାରେ ନାହିଁ। ଏହାକୁ ନେଇ ବିଜେପି ଓ କଂଗ୍ରେସ ଶିବିରରେ ଯେତିକି ଚର୍ଚ୍ଚା ନୁହେଁ, ବିଜୁ ଜନତା ଦଳରେ ଗୋଟିଏ ଘମାଘୋଟ ଲଢ଼େଇ ଆରମ୍ଭ ହେଇଛି। ଏ ଲଢ଼େଇରେ ମୁହାଁମୁହିଁ ହେଇଛନ୍ତି କିଏ ନା ପ୍ରଭାତ ବିଶ୍ୱାଳ, ପୂର୍ବତନ କଟକ ଚୌଦ୍ୱାରର ବିଧାୟକ। ତାଙ୍କୁ ମୁହାଁମୁହିଁ ମୁକାବିଲା କରୁଛନ୍ତି କିଏ ବା ତାଙ୍କୁ ସମ୍ମୁଖରେ ରଖି ପ୍ରତିକ୍ରିୟା ଦେଇଛନ୍ତି କିଏ? ଦେବାଶିଷ ସାମନ୍ତରାୟ, ଯିଏ ନିକଟରେ ରାଜ୍ୟସଭାକୁ ଯାଇଛନ୍ତି ବିଜୁ ଜନତା ଦଳ ତରଫ। କେବଳ କେବଳ ଏତିକି ନୁହେଁ, ଆପଣଙ୍କର ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ପୁଅ ମଧ୍ୟ ସମ୍ବିତ ରାଉତରାୟ, ସେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଢୋଲ ଭିତରେ ମୂଷା ପଶିଯାଇଛି, ମୂଷାଙ୍କ ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ପରାଜିତ ହେଲା। ଏଇଠି କଥାଟା ଏଇଥିପାଇଁ ଆମେ ରଖୁଛୁ ଯେ ଓଡ଼ିଶା ରାଜନୀତିରେ ଏବେ ବି ପରାଜିତ ହୋଇଥିବା ବିଜୁ ଜନତା ଦଳ ଏବଂ ପରାଜୟକୁ ସ୍ୱୀକାର କରିଥିବା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସୁପ୍ରିମୋ, ଏହାକୁ ନେଇ ରାଜନୀତି ଶିବିରରେ ଯେଉଁ କମ୍ପନ ସୃଷ୍ଟି ହୋଇଛି, ଯେଉଁ ସମୀକ୍ଷା ଚାଲିଛି, ତା ଭିତରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବରେ କୁହାଯାଉଛି ଯେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର ରାଜନୀତି କ୍ୟାରିୟରର ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଆଉ ଆଗକୁ ବଢ଼ିବେ ନାହିଁ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ବବି ଦାସ ଯେଉଁ ପ୍ରକାର ଧରାକୁ ସରା ମଣିଲେନି, ତାଙ୍କୁ ଦେଖିଲେ ଗର୍ଭିଣୀ ଗାଈ ବାଟ ଛାଡ଼ିଦେଲା, ଏପରି ସ୍ଥିତି ସେ ତିଆରି କଲେ। ମଞ୍ଚ ତଳକୁ ଜଣେ ପରେ ଜଣେ, ରବି ନନ୍ଦଙ୍କଠୁ ଆରମ୍ଭ କରି ଅଶୋକ ବଳ କୋରେଇର ପୂର୍ବତନ ବିଧାୟକଙ୍କ ଯାଏ, ମଞ୍ଚ ତଳକୁ ଘୋଷାରି ଘୋଷାରି ନେଲେ ବା ଠେଲି ଦେଲେ, ମଞ୍ଚ ତଳକୁ ଓହ୍ଲାଇ ଦେଲେ। ଏ ସ୍ଥିତିକୁ ଦେଖିକି ଦେବୀ ମିଶ୍ର କଥା କହିପାରିଲେ ନାହିଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିବାକୁ ଚାହିଁଲେ ତାଙ୍କ ପାଟି ବନ୍ଦ କରିଦେଲେ। ଇଏ କେତେ କଥା, କେତେ କଥା। ସବୁଠୁ ବଡ଼ କଥାଟି ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କ କଥା। ପ୍ରଦୀପ ପାଣିଗ୍ରାହୀ ପାଣ୍ଡିଆନକୁ, ଭିକେ ପାଣ୍ଡିଆନକୁ ମିଷ୍ଟର କାର୍ତ୍ତିକ ବୋଲି ସମ୍ବୋଧନ କଲେ ବୋଲି ମାତ୍ର ଅଳ୍ପ କେତୋଟି ମୁହୂର୍ତ୍ତରେ ପ୍ରଦୀପଙ୍କ ଘରେ ପହଞ୍ଚି ଯାଇଥିଲେ ପ୍ରଣବ ପ୍ରକାଶ ଦାସ ଏବଂ ସେ ସମୟର ସାଂସଦ ଅଚ୍ୟୁତ ସାମନ୍ତ। ଉଭୟେ କହିଲେ, ଆଉ ତୁମ ବେଳ ଭଲ ନାହିଁ, ତୁମ ଝିଅ ବାହାଘର ପାଇଁ ପ୍ରସ୍ତୁତ ହେଉଛ, କିନ୍ତୁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଉନ। ତାହା ହିଁ କରି ଦେଖେଇଲେ। ତାଙ୍କ ଝିଅ ବାହାଘର ବନ୍ଦ କରିଦେଲେ ଏବଂ ତାଙ୍କୁ ଜେଲ୍କୁ ପଠାଇଦେଲେ ପ୍ରଦୀପ ପାଣିଗ୍ରାହୀ। ଏ ତମାମ ପ୍ରସଙ୍ଗ ଏଇଥିପାଇଁ ଆମେ ଉପସ୍ଥାପନ କରୁଛୁ, ରାଜନୀତିରେ କ୍ଷମତା, ରାଜନୀତିରେ ଅହଙ୍କାର, ଏହାର ପତନର ଦୃଶ୍ୟ କିପରି ଜଳ ଜଳ କରି ଦେଖାଯାଏ, ତାହା ବିଜୁ ଜନତା ଦଳ କ୍ଷମତାରୁ ଗଲା ପରେ ଏବଂ କିପରି କ୍ଷମତାରୁ ଗଲା, ତାହାକୁ ଆପଣ ଯଦି ସମୀକ୍ଷା କରିବେ ତାହେଲେ ଜାଣିପାରିବେ। କଥା ହେଉଛି ଯେ ରାଜନୀତିରେ ଲୋକଙ୍କର ସେବକ ବୋଲି ନିଜକୁ ଘୋଷଣା କରୁଥିବା ଏହି ବିଧାୟକ ଓ ସାଂସଦମାନେ ନିଜର ଭୋଗ ବିଳାସ ପାଇଁ କିପରି ଭାବରେ ଗୋଟିଏ ପରେ ଗୋଟିଏ ଅଟ୍ଟାଳିକା ତିଆରି କରନ୍ତି, ଯାହା ରାଜମହଲ ବା ରାଜାଙ୍କର କୋଠରୀ ଭଳି ଜଣାପଡ଼େ, ଏବଂ ତାହାର ନମୁନା ମଧ୍ୟ ଦେଖାଇଦେଲେ ଆପଣଙ୍କର ପ୍ରିୟ ପ୍ରଣବ ପ୍ରକାଶ ଦାସ ଓ ବବି ଦାସ। ସେ କୁସୁମାରେ ହେଉ ବା ଆପଣଙ୍କର ନିଜର ସରକାରୀ କ୍ୱାର୍ଟରରେ, ତାହାର ନମୁନା ଦେଖାଇଦେଲେ ପ୍ରଣବ ବଳବନ୍ତ ରାୟ ବଲ୍ଲେ ବଲ୍ଲେ ଢାବା ନିର୍ମାଣ କରିବା ପଛରେ। ଏ ଦୁଇ ଜଣ ନୁହନ୍ତି, ଦୁଇ ଜଣ କେବଳ ଗୋଟିଏ ମାନେ ଭାତ ହାଣ୍ଡିରୁ ଗୋଟିଏ। କିନ୍ତୁ ବାସ୍ତବ ହେଉଛି ଯେ କ୍ଷମତା ରାଜନୀତିରେ ରହିଲା ପରେ ଏତେ ଅହଙ୍କାରୀ, ଏତେ ଦାମ୍ଭିକ ହେଇଯାଆନ୍ତି ନେତା, ସେ ଜାଣିପାରନ୍ତି ନାହିଁ ଯେ କେତେ ନେତା ଗଲେଣି। ଓଡ଼ିଶାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଭଳି ନେତାଙ୍କର ପତନର ଦୃଶ୍ୟକୁ ଦେଖିଥିବା ଯେ କେହି ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିତ୍ୱ ବା ସଂଗଠକ ବା କର୍ମୀ କି ନେତା, ସେ ଏତେ ଅହଙ୍କାରୀ ହେବା ଉଚିତ ନୁହେଁ। ଆପଣମାନେ ଜାଣିବେ ଯେ ଏହା ମଧ୍ୟରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ସ୍ଥାନ ନେଇଛନ୍ତି ସଂତୃପ୍ତ ମିଶ୍ର। ନା ରାଜନୀତି, ନା ଓଡ଼ିଶାର ଭୂଗୋଳ, ନା ଓଡ଼ିଶାର ଅର୍ଥନୀତି ଉପରେ ସେ ଜାଣିଛନ୍ତି ନା। ହଁ, 3 ମାସ ତଳେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଜଣେ କର୍ପୋରେଟ୍ ହାଉସ୍ର ଜଣାଶୁଣା ଚେହେରା ଭାବରେ ସେ ପରିଚିତ ସଂତୃପ୍ତ ମିଶ୍ର। ବବି ଦାସଙ୍କ ଭଳି ସେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇନାହାନ୍ତି, ଲୋକଙ୍କ ସହିତ ନଥିଲେ। ଯଦିଓ କଟକରେ ଭର୍ତ୍ତୃହରି ମହତାବଙ୍କୁ ମୁକାବିଲା କରିବା ପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଥିଲେ ଏବଂ ପରାଜିତ ବି ହେଲେ। ତାଙ୍କୁ ପୁଣି ନୂଆ କରି ଗୋଟେ ନୂଆ ପଦବୀ ତିଆରି ହେଲା ବିଜୁ ଜନତା ଦଳରେ। ନବୀନ ବାବୁ ଏ ପଦବୀଟି ହୁଏତ ଭି କେ ପାଣ୍ଡିଆନଙ୍କ ପରାମର୍ଶରେ ନିଶ୍ଚିତ ଭାବରେ ତିଆରି କରିଛନ୍ତି ବା ସୃଷ୍ଟି କରିଛନ୍ତି। ସେ ପଦବୀଟି ହେଉଛି ରାଜନୈତିକ ସଚିବ, ପଲିଟିକାଲ ସେକ୍ରେଟାରୀ ନବୀନ ପଟ୍ଟନାୟକଙ୍କର। ସଂତୃପ୍ତ ମିଶ୍ର ଯିଏ ରାଜନୀତି ଜାଣିନାହାନ୍ତି, ସିଏ ପୁଣି ରାଜନୈତିକ ସଚିବ କାହିଁକି? ଦେବୀ ମିଶ୍ରଙ୍କୁ କରାଯାଇପାରିଥାନ୍ତା, ପ୍ରମିଳା ମଲ୍ଲିକଙ୍କୁ କରାଯାଇପାରିଥାନ୍ତା ବା ଆପଣଙ୍କର ଅରୁଣ ସାହୁଙ୍କୁ ମଧ୍ୟ ଅଣାଯାଇପାରିଥାନ୍ତା ନବୀନ ବାବୁଙ୍କର। ଇଏ ତ ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର ବା ବିଜୁ ଜନତା ଦଳର ଏହା ଗୋଟିଏ ଘରୋଇ ବ୍ୟାପାର ନିଶ୍ଚୟ, ବା ନବୀନଙ୍କର ପସନ୍ଦ ଯିଏ ସେ ତାଙ୍କୁ ହିଁ ରଖିବେ। କିନ୍ତୁ ଯେଉଁ ଘଟଣା ପ୍ରଭାବକୁ ଦେଖିଲେ ଯେ ପ୍ରଣବ ପ୍ରକାଶଙ୍କ ଦାସଙ୍କ ସ୍ଥାନ ନେବେ ସନ୍ତୃପ୍ତ ମିଶ୍ର, ୟା ଆଦୌ ବିଜେଡି ପାଇଁ ଆଦୌ ଶୁଭଙ୍କର ନୁହେଁ, ବିଜେଡି ପାଇଁ ଆଦୌ ଶୁଭଙ୍କର ନୁହେଁ। ନବୀନ ପଟ୍ଟନାୟକଙ୍କ ପାଇଁ ମୁଁ ଭାବୁଛି ଗୋଟିଏ ଅଧ୍ୟାୟର ପୂର୍ଣ୍ଣଚ୍ଛେଦ ପଡ଼ିବାର ସମୟ ଖୁବ୍ ପାଖେଇ ଆସୁଛି। ଯେତେ କଳେବର ବଢ଼େଇବା ବା କଳେବର ପରିବର୍ତ୍ତନ କଲେ ଯେ 5 ବର୍ଷ ଭିତରେ ବିଜୁ ଜନତା ଦଳ ଲୋକଙ୍କର ଦଳ ହେବ ବିଶ୍ୱାସ କରି ହେଉନି। କାହିଁକି ହେବନି ନା, ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଭଳି ନେତାଙ୍କୁ ହଟେଇ ବା ତାଙ୍କ କ୍ୟାରିୟରକୁ ଅଲୋଡ଼ା କରି ଯେପରି ଗୋଟେ ଦେଖିବାକୁ ମିଳୁଛି ଯେ ଘଟଣାଟି ହେଉଛି ପ୍ରଣବ ବାବୁଙ୍କୁ ୟୁଜ୍ କଲେ ଭି କେ ପାଣ୍ଡିଆନ, ବେଶ ୟୁଜ୍ କଲେ। ସେଥିପାଇଁ ସେ କହିଲେ ମୁଁ କ୍ରୀତଦାସ, ମୁଁ କ୍ରୀତଦାସ ହେବା ପାଇଁ ପ୍ରସ୍ତୁତ। ସେ ମଧ୍ୟ ଟ୍ରାଫିକ୍ ପୋଲିସ ରୋଲ୍ କଲେ। କେତେ ତ୍ୟାଗ କରିଥାନ୍ତେ ପ୍ରଣବ ବାବୁ, ତାପରେ ବି ବିଜୁ ବାବୁଙ୍କ ମୁହଁର ଝାଳକୁ ପୋଛୁଥିଲେ। ଇଏ ଦୃଶ୍ୟ ଯେଉଁମାନେ ଦେଖିଛନ୍ତି, ଆଜି ଯେତେବେଳେ ପ୍ରଣବ ପ୍ରକାଶ ଦାସ ଓରଫ ବବି ବାବୁଙ୍କୁ ଦଳରେ ସ୍ଥାନ ନାହିଁ ବୋଲି ଚିତ୍ର ଦେଖୁଛନ୍ତି, ସେମାନେ ଭାବୁଛନ୍ତି ରାଜନୀତିରେ ଏ ପ୍ରକାର ବି ଦୃଶ୍ୟ ଦେଖିବାକୁ ମିଳେ। ନବୀନ ବାବୁଙ୍କ ଠାରୁ ଇଏ ଦୃଶ୍ୟ ତ ଅନେକ ଆଗରୁ ଲୋକ ଦେଖିଛନ୍ତି, ବିଜୟ ମହାପାତ୍ରଙ୍କ ବେଳଠୁ ଦେଖିଛନ୍ତି, ପ୍ୟାରୀବାବୁଙ୍କ ବେଳରେ ଦେଖିଛନ୍ତି, ପ୍ୟାରୀମୋହନ ମହାପାତ୍ରଙ୍କ ବେଳେ, ଏବେ ପ୍ରଣବ ପ୍ରକାଶ ଦାସଙ୍କ ବେଳେ ସିଏ ୟୁଜ୍ ହେଲେ, ଏବେ ତାଙ୍କୁ ଖୋପାଡ଼ି ଦିଆଗଲା। ୟୁଜ୍ ଆଣ୍ଡ ଥ୍ରୋର ସାମଗ୍ରୀ ବନିଗଲେ ବା ଗୋଟେ ବସ୍ତୁ ହେଇଗଲେ ପ୍ରଣବ ପ୍ରକାଶ ଦାସ। ମନା କରୁନୁ ଯେ ପ୍ରଣବ ପ୍ରକାଶ ଦାସ ଅହଙ୍କାରର ଶେଷ ସୀମାରେ ପହଞ୍ଚି ନଥିଲେ ବୋଲି। କେବଳ ପ୍ରଣବ ପ୍ରକାଶ ଦାସ ନୁହେଁ, ପ୍ରଣବ ବଳବନ୍ତ ରାୟ ହୁଅନ୍ତୁ କି ଦିବ୍ୟ ଶଙ୍କର ମିଶ୍ର, କିନ୍ତୁ ଦିବ୍ୟ ଶଙ୍କର ମିଶ୍ରଙ୍କୁ ଗୋଟେ ଭଲ ସ୍ଥାନରେ ରଖିଛନ୍ତି ନବୀନ ବାବୁ, କାରଣ ତାଙ୍କର ଭାବମୂର୍ତ୍ତି ଖୁବ୍ ଭଲ। ମମିତା ମେହର ଘଟଣାରେ ତାଙ୍କର ଭାବମୂର୍ତ୍ତି ଏତେ ଉଜ୍ଜଳ, ଯାହାଙ୍କୁ ତାଙ୍କର ଏଇ ଯେଉଁ ନୂଆ ଟିମ୍ରେ ସ୍ଥାନ ଦେଇଛନ୍ତି। ପ୍ରତାପ ଜେନାକୁ ବି ସ୍ଥାନ ଦେଇଛନ୍ତି, ତାଙ୍କ ଭାବମୂର୍ତ୍ତି ବି ବହୁତ ଭଲ। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କ ଭାବମୂର୍ତ୍ତି କ'ଣ ଏତେ ଖରାପ ହେଇଗଲା? ତାଙ୍କ ସ୍ଥାନରେ ସନ୍ତୃପ୍ତ ମିଶ୍ର ଭଳି ଜଣେ ଅନଭିଜ୍ଞ, ହୁଏତ ପଇସାବାଲା, ମାନେ କର୍ପୋରେଟ୍ ହାଉସ୍ର ଜଣେ ଜଣାଶୁଣା ଚେହେରା, ପ୍ରାୟ 1000 ନୁହେଁ 5000 କୋଟି ଟଙ୍କାର ମାଲିକ, ଇଏ ତାଙ୍କୁ ସ୍ଥାନ ଦେଇକି କି ବାର୍ତ୍ତା ଦେଉଛନ୍ତି ନବୀନ ବାବୁ? ମନେ ରଖନ୍ତୁ ନବୀନ ବାବୁ, ଓଡ଼ିଶାରେ ଆପଣ ଯଦି ନିର୍ବାଚନ ଫଳାଫଳକୁ ସମୀକ୍ଷା କରିଥିବେ, ପ୍ରଣବ ବଳବନ୍ତ ରାୟଙ୍କୁ ହରେଇଛନ୍ତି କିଏ? ହିମାଂଶୁ ଶେଖର ସାହୁ। ଏତେ ଟଙ୍କା ତାଙ୍କ ପାଖରେ ନଥିଲା। ଆପଣ ଦେଖିବେ ପ୍ରଫୁଲ୍ଲ ଘଡ଼େଇଙ୍କ ପୁତ୍ର ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କୁ ହରେଇଲେ କିଏ? ପ୍ରଦୀପ ବଳ ସାମନ୍ତ। ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ହରେଇଲେ କୋରେଇରେ କିଏ? ଆକାଶ ଦାସ ନାୟକ। ଜମାରୁ ଟଙ୍କା ନଥିଲା। ଏ ବାର୍ତ୍ତାରୁ ଯଦି ନ ବୁଝିବେ ନବୀନ ବାବୁ, ଆପଣ ସନ୍ତୃପ୍ତ ମିଶ୍ର ଭଳି ଜଣେ କୁବେରଙ୍କୁ ରାଜନୈତିକ ବ୍ୟାପାରର ସଚିବ କରିବେ, ତାକୁ ନେଇ ଆପଣ ଯେ ବିଜେଡି ପୁଣି ଥରେ ଉଠିବ, ଆମେ ସମୀକ୍ଷାରେ ବିଶ୍ୱାସ କରିପାରୁନାହୁଁ ବା ଆପଣଙ୍କର ଏଇ ଯେଉଁ ପଦକ୍ଷେପକୁ ମଧ୍ୟ ଗ୍ରହଣ କରିପାରୁନାହୁଁ। କିନ୍ତୁ ଆପଣଙ୍କ ଭାବମୂର୍ତ୍ତି ଅଛି, ଆପଣ ନବୀନ ବାବୁ ଏବେ ବି ଲୋକଙ୍କ ପାଖରେ ଆପଣ ସବୁଠୁ ଲୋକପ୍ରିୟ ନେତା। କିନ୍ତୁ ତା ଅର୍ଥ ନୁହେଁ ଆପଣ ଯେଉଁ ଟିମ୍, ନୂଆ ଟିମ୍ ତିଆରି କରିଛନ୍ତି, ସେ ଟିମ୍ରେ ମାନେ ଜଘନ୍ୟ ତ କହିବୁନୁ, କେହି ଗୋଟେ ଉଜ୍ଜଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିତ୍ୱ ଥିବା ଜଣାପଡ଼ୁନାହିଁ। ହୁଏତ 2-3 ଜଣ ଦେବୀ ମିଶ୍ର ଆଉ ପ୍ରମିଳା ମଲ୍ଲିକଙ୍କୁ ବାଦ ଦେଲେ ଆଉ କେହି ଗୋଟେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ନେତା ଅଛନ୍ତି ତାହା ଜଣାପଡ଼ୁନାହିଁ। କେବଳ ଆପଣ ହିଁ ଆପଣ ନବୀନ ବାବୁ। ଏ ସମ୍ପର୍କରେ ଯଦି ଆପଣ ପୁଣି ଥରେ ଉତ୍ତର ନ ରଖିବେ ଓଡ଼ିଶାବାସୀଙ୍କ ଆଗରେ, ତାହେଲେ ଆପଣଙ୍କ ନୂଆ ଟିମ୍ ଫ୍ଲପ୍ ହେବ। ରହୁଛୁ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ନିଜର ସ୍ପଷ୍ଟ ମତାମତ ରଖିବେ। ଧନ୍ୟବାଦ ସହ।